ଐତିହ୍ୟର ମୁକସାକ୍ଷୀ ଭଗ୍ନ ସିଂହକୁ ହେପାଜତକୁ ନେଲା ଏଏସ୍ଆଇ। ପ୍ରକଳ୍ପ ସ୍ଥାନର ମାଟି ତଳେ ନାହିଁ ତ ଆହୁରି କୀର୍ତ୍ତିରାଜି। ସଂସଦରେ ଚାରି ଟଏଲେଟ୍ ଥିଓରିର ଅବତାରଣା କରିଥିବା ପିନାକୀ ପୁଣି କହିଲେ ହୋଇଛି ଜିପିଆର୍ଏସ୍ ଷ୍ଟଡି। ଚାରି ଟଏଲେଟ୍ର ମୂଳଦୁଆ ପାଇଁ ହେଲା କି ଜିପିଆର୍ଏସ୍? ବହୁତଳ ପ୍ରସାଦର ମୂଳଦୁଆ ଜଳ ଜଳ। ପିନାକୀ କହିଲେ ଆନ୍ଦୋଳନକାରୀ ଲୋଭ ଓ ସ୍ୱାର୍ଥ ପାଇଁ କରୁଛନ୍ତି ଆନ୍ଦୋଳନ। ବିରୋଧୀ କଲେ ପିନାକୀଙ୍କୁ ପାଲଟା କଟାକ୍ଷ। ଐତିହ୍ୟ ବଞ୍ଚିବ ବନାମ ଐତିହ୍ୟ କବର, କିଏ ସତ କେତେ ସତ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଚାରି ଟଏଲେଟ୍ର ଜିପିଆର୍ଏସ୍ ଷ୍ଟଡି ଆଜି ରାତି 8:30।